ଗତ ରବିବାର ରାତି 8 ସମୟରେ କନ୍ଧମାଳ ଜିଲ୍ଲା ଓଡ଼ିଶା ଟୁଡେ ରିପୋର୍ଟରଙ୍କୁ କିଛି ଅସାଧୁ ଯୁବକ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଆସି ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ ଗତ କିଛି ଦିନ ତଳେ ସୁଡୁକୁମ୍ପା ଗ୍ରାମ ପଞ୍ଚାୟତର ନେଢିକୁଡ଼ା ଗ୍ରାମର ଭାଗିରଥୀ ବେହେରାଙ୍କୁ ମୃତ ଶରୀରକୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ ଗ୍ରାମବାସୀ। ଏହାର ଖବର ସଂଗ୍ରହ କରିବା ପାଇଁ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଇଥିଲେ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଖଜୁରୀପଡ଼ା ବ୍ଲକ ବିଡିଓ ଓ ବ୍ଲକର ଅଧ୍ୟକ୍ଷ ଏବଂ ଫୁଲବାଣୀ ସଦର ଏସ୍ଡିପିଓ ମହେନ୍ଦ୍ର ନାଥ ମୁର୍ମୁ ମଧ୍ୟ ଯାଇଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତ ପରିବାରକୁ ସବୁ ସହଯୋଗ ପ୍ରଶାସନ ପକ୍ଷରୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତକାଲିର ଘଟଣା ମୃତ ଭାଗିରଥୀଙ୍କୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଶାଗ୍ରସ୍ତ ଅବସ୍ଥାରେ ପ୍ରଶ୍ନ ପଚାରିବା ସହ ଯେ ଭାଗିରଥୀଙ୍କୁ କିଛି ସହଯୋଗ ମିଳିଲା ନାହିଁ କାହିଁକି, ଏନେଇ ଗଣମାଧ୍ୟମ ପ୍ରତିନିଧି ଓଡ଼ିଶା ଟୁଡେ ରିପୋର୍ଟର ଅଶୋକ ମିଶ୍ର ଉତ୍ତର ଦେଇଥିଲେ ଯେ ଆପଣମାନେ ଯାଇ ଜିଲ୍ଲା ପ୍ରଶାସନ ପାଖକୁ ଯାଇ ନିଜର ଦୁଃଖ ଶୁଣାନ୍ତୁ। ଯଦି ଜିଲ୍ଲା ପ୍ରଶାସନ ନ ଶୁଣିଲେ ତେବେ ଆମେ ଆପଣଙ୍କର ସମସ୍ୟା ଖବରକୁ ପରିବେଷଣ କରିବୁ। ଏତିକି କହିବା ପରେ ଜିଲ୍ଲା ପ୍ରତିନିଧି ଜଣଙ୍କୁ ମଦ୍ୟପାନ କରିବା ଚନ୍ଦନ ବେହେରା ଏବଂ ଗଣେଶ ପିଲାଟା ନାମକ ଜଣକ ଖଲିଆ ବନ୍ଧ ସ୍ଥିତ ପୋଲିସ ଉପସ୍ଥିତରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ। ସେସବୁ ପୋଲିସ ଦେଖି ମଧ୍ୟ ଚୁପ୍ ହୋଇ ପଳାଇ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଫୁଲବାଣୀ ପୋଲିସ ଏବଂ ଅସାଧୁ ବ୍ୟକ୍ତିଙ୍କ ସହ ମଧୁ ଚନ୍ଦ୍ରିକା ସମ୍ପର୍କ ଅଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା ସାରା ଜିଲ୍ଲାରେ ନିନ୍ଦନୀୟ ବୋଲି ଅଞ୍ଚଳବାସୀ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଦିଗରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେଠି କିଛି ମଦ୍ୟପ ଯୁବକମାନେ ଥିଲେ, ମୁଁ ନ୍ୟୁଜ୍ ଲେଖିବା ପାଇଁ ଆସିବା ଭିତରେ ସେଇ ବ୍ୟକ୍ତି ଜଣେ ଚନ୍ଦନ ବେହେରା, ଯାହାକି 2 ମାସ ତଳେ ଆମେ ଓଡ଼ିଶା ଟୁଡେ ତରଫରୁ ନ୍ୟୁଜ୍ କରିଥିଲୁ, ସୁଡୁକୁମ୍ପା ଭାଗିରଥୀ ବେହେରାଙ୍କର କ୍ୟାନ୍ସର ହୋଇଥିଲା, ସେ ତ ଶବ ମଧ୍ୟ ତାଙ୍କ ମୃତ୍ୟୁ ହୋଇଥିଲେ, ତାଙ୍କର ରାସ୍ତା ଅବରୋଧ କରାଯାଇଥିଲା। ସେଥିରେ ଆମର ଫୁଲବାଣୀ ସଦର SDPO ଯାଇଥିଲେ, ଆଉ ଖଜିପଡ଼ା ବ୍ଲକ BDO ଯାଇଥିଲେ, ଖଜିପଡ଼ା ବ୍ଲକ ଅଧ୍ୟକ୍ଷ ଯାଇଥିଲେ। ଆମେ ନ୍ୟୁଜ୍ ମଧ୍ୟ କରିଥିଲୁ, ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଯାହାକି ଶବ ମଧ୍ୟ ରାସ୍ତାରେ ଉଠିଥିଲା। ତ ସେଇ ରାଗକୁ ନେଇ ପ୍ରଶାସନ ତାଙ୍କୁ କୌଣସି ସହଯୋଗ ଦେଲା କି ନଦେଲା ସେ ଆମେ ଜାଣିନାହୁଁ। ସେଇ ବ୍ୟକ୍ତି ଚନ୍ଦନ ବେହେରା ସିଏ ଆସି ପଚାରିଲା ଯେ ମିଡ଼ିଆବାଲା, ମାନେ ଅଭଦ୍ରା ଭାଷାରେ ପଚାରିଲା ଯେ ମିଡ଼ିଆବାଲା ତୁମେ ଗଣମାଧ୍ୟମ କ'ଣ କରୁଥିଲ, ଖାଲି ନ୍ୟୁଜ୍ ଛାଡ଼ୁଥିଲ କି? ତ ଆମର କର୍ତ୍ତବ୍ୟ ଆମେ କରିଲୁ। ତ ସେ ଭିତରେ ସିଏ ଗୋଟେ ଲୁହା ଚେନ୍ ପିନ୍ଧିଥିବା ହାତରେ ଆଉ ଛୁରୀ ଧରି ସେଇ ଗଣେଶ ଫାଷ୍ଟଫୁଡ଼୍ ଦୋକାନରୁ ଉଠି ଆସି ମୋତେ ଭୁସିବା ପାଇଁ ମାରିବା ପାଇଁ ଚେଷ୍ଟା କଲା। ମୁଁ ଯାହାକି ସେଇଠୁ ଦୌଡ଼ିକି ପଳାଇ ଆସିଲି, ଆସିକି ମୁଁ ସାଙ୍ଗେ ସାଙ୍ଗେ ସଦର SDPO ମୁଁ କଲ୍ କଲି, ଆଉ ସଦର SDPO ମଧ୍ୟ ପୋଲିସ ପହଞ୍ଚିଲେ। କିନ୍ତୁ ପୋଲିସ ଉପସ୍ଥିତ ଥିବା ଭିତରେ ସେ ଗଣେଶ ପାଲଟା ନାମକ ଗୋଟେ ଦୋକାନ ସିଏ ମୋତେ କଲର୍ ଧରି ମଧ୍ୟ ଆସିଲା ବାଡ଼େଇବା ପାଇଁ, ପୋଲିସ ଦେଖୁଛନ୍ତି। କିନ୍ତୁ ଏଥିରେ ଗୋଟିଏ ହିଁ ପ୍ରଶ୍ନବାଚକ ହେଉଛି, ଯଦି ଗଣମାଧ୍ୟମ ଯଦି ଆମେ ନ୍ୟୁଜ୍ କରିବୁ ତ ଆମକୁ ଭୟ ଅଛି। ତ ପୋଲିସ ସାମ୍ନାରେ ଯଦି ଗଣମାଧ୍ୟମକୁ ସେମାନେ ଆକ୍ରୋଶମୂଳକ ଆକ୍ରମଣ କରୁଛନ୍ତି, ତ ପୋଲିସ ସେଠି ନିରବତା କାହିଁକି ରହିଲା? ଏହା କ୍ୱେଶ୍ଚିନ୍ ହେଉଛି, ଯାହାକି ପ୍ରଶ୍ନବାଚକ ମଧ୍ୟ ହେଉଛି। ଫୁଲବାଣୀ ସହର କନ୍ଧମାଳ ଜିଲ୍ଲାରେ ମଧ୍ୟ ସମସ୍ତେ ଗଣମାଧ୍ୟମ ଭାଇ ଭଉଣୀମାନେ ମଧ୍ୟ ପ୍ରତି ନିନ୍ଦା କରୁଛନ୍ତି, ଗ୍ରାମବାସୀ ଅଞ୍ଚଳବାସୀ ମଧ୍ୟ ନିନ୍ଦା କରୁଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ନିନ୍ଦା ହେଉଛି ଯେ ଗଣମାଧ୍ୟମ ଗୋଟେ ଓଡ଼ିଶା ଟୁଡେ ବିରୋଚି, ଯାହାକି ନ୍ୟୁଜ୍ କରିବା ଭିତରେ ତାଙ୍କୁ ଯଦି ଆକ୍ରମଣ ହେଉଛି, ତ ଆମେ କେମିତି କେଉଁ ଭୟରେ ନ୍ୟୁଜ୍ କରିଯିବୁ? ବର୍ତ୍ତମାନ ଭୟ ଭିତରେ ଅଛୁ, ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ କୌଣସି ଗିରଫ କରିପାରିନାହିଁ। ଆଉ ଦେଖିବାର କଥା ଫୁଲବାଣୀ ପୋଲିସ କେବେ ଗିରଫ କରୁଛି, ଆଉ ଠିକ୍ ନ୍ୟାୟ ଗଣମାଧ୍ୟମକୁ ସମସ୍ତଙ୍କୁ ମିଳୁଛି ନା ନାହିଁ? ଯଦି ଆଜି ମତ ହେଲା, ଅନ୍ୟ କୌଣସି ଗଣମାଧ୍ୟମ ମଧ୍ୟ ଏମିତି ହେବ, ଯାହାକି ରାୟକିଆରେ ମଧ୍ୟ ହୋଇଥିଲା ମଝିରେ ଗଣମାଧ୍ୟମକୁ ଆକ୍ରମଣ ହୋଇଥିଲା, ଏହି କନ୍ଧମାଳ ଜିଲ୍ଲାରେ କାହିଁକି ଆକ୍ରମଣ କନ୍ଧମାଳ ଜିଲ୍ଲାରେ ଗଣମାଧ୍ୟମକୁ ଆକ୍ରମଣ ହେଉଛି? ଆଜି ଆମେ ବୋଲି ନାହିଁ, ଅନେକ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ମଧ୍ୟ ଆକ୍ରୋଶ ହୋଇପାରିବ, କାହିଁକି ଆମେ ଜଙ୍ଗଲ ପାହାଡ଼ ମଧ୍ୟ ନ୍ୟୁଜ୍ କଭରେଜ୍ କରିବା ପାଇଁ ଯାଉଛୁ। FIR ମଧ୍ୟ ଦିଆହେଇଛି, କାଲି ହିଁ ମୁଁ ଯାଇ FIR ଦେଇଛି, ଥାନାରେ ଦେଇଛି, କିନ୍ତୁ FIR ମଧ୍ୟ ରେଜିଷ୍ଟର ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରି ନାହିଁ। ଦେଖିବାର କଥା ଫୁଲବାଣୀ ପୋଲିସ କେତେ ତତ୍ପର। ଫୁଲବାଣୀରୁ ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ।